हेलो एवरीवन आपण मानक पई नै आसछु दशम श्रेणी साहित्य सिंधु जार पद्य नंबर 6 जाग बंधन हरा कवि अनंत पट्टनायक। तेबे एही पद्यटी आरंभ करने पूर्व प्रथमे कवि विषय जानिनेबा तापरे पद्यर लक्ष्य कौन ताहा मध्य आलोचना करी आमे परवर्ती पर्याय पद्यटी को बुझा चेष्टा करिबा। कवि परिचय अनंत पट्टनायक। तेबे खोर्धा जिलार चणाहाट ग्राम कवि अनंत पट्टनायक जन्मग्रहण करथिले। साम्यवादी चिंताधारार कविता रचना पई नवजुग साहित्य संसद जरिया जो आंदोलन होइथिला तहिरे से अंशग्रहण करथिले। नवजुग साहित्य संसदर प्रथम अधिवेशन रे एही कविताटी प्रारंभिक संगीत रूपे गान करा जायथिला। आउ ए कविंकर किछि कृति मध्य जानिनबा जहाँकि परीक्षा रे मन रखिबाकू सहज हेबो। देख रक्त शिखा छाईर छिटा अलोड़ा लोड़ा अवांतर किंचित आदि कविता संकलन तांको काव्यकृतिर सार्थक परिचय दिए। ता सहित से किछि पुरस्कार मध्य पाइछंती केंद्र साहित्य एकाडेमी तरफरु। अवांतर कविता पुस्तक पई से केंद्र साहित्य एकाडेमी द्वारा पुरस्कृत होइचंती। आउ ए कविता रे मुख्य लक्ष्य कौन ताहा पिला माने सुनिबा उचित। देख मुख्य लक्ष्य होची शोषण मुक्त और श्रेणीहीन समाज गठन पई एही कविता रे कविंकर वैप्लविक आह्वान रहिछि। मानविकतार जयगान करी कवि सामाजिक जीवन रे एक विप्लव आनिबार प्रयास करी एही कविताटी रचना करछंती नुह कि। तबे चलो ए कविताटी को प्रथमे गान करदेबा तापरे डिटेल आमे बुझी नेबा। ठीक अछि। नवीन जुगर तरुण जागरे जाग बंधन हरा बक्ष शोणिते लक्ष्य जीवने बक्ष शोणिते लक्ष्य जीवने खेलालोक धारा जाग बंधन हरा जाग बंधन हरा छिन्न कर रे बंधन राजी क्रंदन हेउ शेष लुप्त हेउ रे जाति उपजाति लुप्त हेउ रे जाति उपजाति खंडित सत देश महामानवर शंख सबदे महामानवर शंख सबदे समोरे दुख ज्वाला जाग बंधन हरा जाग बंधन हरा मरण दुआरे चरण अरपी गाओरे अमर गान पोछि दियो आजी मानव शिरसु पोछि दियो आजी मानव शिरसु संचित अपमान लंघी बनाने शैल सागर लंघी बनाने शैल सागर चुरारे तिमिर कारा जाग बंधन हरा जाग बंधन हरा मरु पथे पथे निर्झर सृजी যাত্রা কর হে কর স্পন্দন বহি অন্তরে কোটি স্পন্দন বহি অন্তরে কোটি
ପ୍ରଦୀପ ଉଚ୍ଛେଧର ଶଙ୍କିତ ହେଉ କମ୍ପିତ ପ୍ରାଣେ ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା ଜାଗ ବନ୍ଧନ ହରା ଜାଗ ବନ୍ଧନ ହରା ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର ସମ୍ମୁଖେ ତବ କୁହେଳି ରଚଇ ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର ଭିନ୍ନ କରି ସେ ତନ୍ଦ୍ରା ପରଶ ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା ଜାଗ ବନ୍ଧନ ହରା ଜାଗ ବନ୍ଧନ ହରା ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ ଶୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା ଜାଗ ବନ୍ଧନ ହରା ଜାଗ ବନ୍ଧନ ହରା। ତ ପିଲାମାନେ ପଦ୍ୟଟିକୁ ଆମେ ଭଲ ରୂପେ ଗାନ କରିଦେଲେ ତାପରେ ପ୍ରତ୍ୟେକ ପଂକ୍ତି ଅନୁସାରେ ଆମେ ବୁଝିବାକୁ ଚେଷ୍ଟା କରିବା। ତେବେ ଚାଲ ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା ବକ୍ଷ ଶୁଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ଏହି ପଂକ୍ତିରେ କବି ଏଠି ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି କି କହିଛନ୍ତି, ହେ ନବୀନ ଯୁଗର ତରୁଣମାନେ ଜାଗ୍ରତ ହୋଇଯାଅ। ଆଉ କେତେ ଦିନ ଏ ଦେଶ ଏ ଜାତି ଅବହେଳିତ ଆଉ ନିଷ୍ପେଷିତ ହୋଇ ଦୁଃଖ ଯନ୍ତ୍ରଣା ସହ୍ୟ କରୁଥିବ। ନିଜର ବକ୍ଷରୁ ରକ୍ତ ନିଗାଡ଼ି ଲକ୍ଷ ଲକ୍ଷ ଶୋଷିତ ଅବହେଳିତଙ୍କ ଜୀବନରେ ଆଲୋକର ଧାରା ଖେଳାଇବାକୁ କବି ତରୁଣ ଯୁବଗୋଷ୍ଠୀକୁ ଆହ୍ୱାନ କରିଛନ୍ତି। ତାପରେ ଆମେ ପରବର୍ତ୍ତୀ ପଂକ୍ତିକୁ ବୁଝିବା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା ଜାଗ ବନ୍ଧନ ହରା ଜାଗ ବନ୍ଧନ ହରା। ତ ଏହି ପଂକ୍ତିରେ କବି କ'ଣ କହିବାକୁ ଚାହୁଁଛନ୍ତି ଦେଖ ନା, ଏହି ପଂକ୍ତିରେ ତରୁଣ ଯୁବଗୋଷ୍ଠୀଙ୍କୁ ସମାଜର ଯାବତୀୟ ବନ୍ଧନକୁ ଛିନ୍ନ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ସମାଜରୁ କ୍ରନ୍ଦନ ଶେଷ ହେବ। ଆମ ସମାଜରେ ଥିବା ଜାତି ଉପଜାତିର ଭେଦଭାବକୁ ଦୂର କରି ଆମେ ସମସ୍ତେ ଏକ ହେବା ଉଚିତ, ଯଦ୍ୱାରା ଆମ ଦେଶର ଏକତା ବଜାୟ ରହିବ। କେହି ଚାହିଁଲେ ମଧ୍ୟ ଆମ ଦେଶକୁ ବିଭାଜିତ କରିପାରିବ ନାହିଁ, ଆମ ଭିତରେ ବିଶୃଙ୍ଖଳା ସୃଷ୍ଟି କରିପାରିବ ନାହିଁ। ତେବେ ମହାମାନବମାନେ ଆମକୁ ଏହି ବାର୍ତ୍ତା ଦେଇଯାଇଛନ୍ତି। ତାଙ୍କରି ପଥ ଅନୁସରଣ କରି ଆମର ସମସ୍ତ ଦୁଃଖ ଜ୍ୱାଳାକୁ ପ୍ରଶମିତ କରିପାରିବା। ସେଥିପାଇଁ କୁହାଯାଇଛି କ'ଣ, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ନୁହଁ କି? ତ ପିଲାମାନେ ପ୍ରଶ୍ନ ଆସିବ, କ'ଣ ମହାମାନଙ୍କର ଶଙ୍ଖ ଶବଦରେ କ'ଣ ପ୍ରଶମିତ ହେବ? ନା ଦୁଃଖ ଜ୍ୱାଳା ପ୍ରଶମିତ ହେବ ବୋଲି କବି ବର୍ଣ୍ଣନା କରିଛନ୍ତି। ତେବେ ଆମେ ପରବର୍ତ୍ତୀ ପଂକ୍ତିକୁ ଯିବା। ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ ଲଙ୍ଘି ବନାନୀ ଶୈଳ ସାଗର
ଚୂଳରେ ତିମିର କାରା ଜାଗ ବନ୍ଧନ ହରା ଜାଗ ବନ୍ଧନ ହରା। ତ ପିଲାମାନେ ଏହି ପଂକ୍ତିରେ କବି କ'ଣ କହିଛନ୍ତି ଦେଖ ନା ଏଠାରେ କବି ଆହ୍ୱାନ ଦେଇଛନ୍ତି ହେ ନବୀନ ଯୁଗର ତରୁଣମାନେ ଯଦି ତୁମ ସାମ୍ନାରେ ମୃତ୍ୟୁ ମଧ୍ୟ ଯଦି ଦଣ୍ଡାୟମାନ ହୋଇଥାଏ ତେବେ ତୁମ୍ଭେ ପଛ ଘୁଞ୍ଚା ଦେବ ନାହିଁ। ନିଜ ଦେଶର ନିଜ ଜାତିର ଗର୍ବ ଆଉ ଗୌରବର ଗାଥାକୁ ବଜାୟ ରଖିବା ପାଇଁ ଯଦି ପ୍ରାଣବଳି ଦେବାକୁ ପଡ଼େ ତେବେ ମଧ୍ୟ ପଛ ଘୁଞ୍ଚା ଦେବା ଉଚିତ ନୁହଁ। ସେଠି ନିଜର କର୍ମ ଦ୍ୱାରା ଏପରି ଉଦାହରଣ ଛାଡ଼ି ଦେଇଯିବ ତାହା ଅମର ଅକ୍ଷରେ ଲିପିବଦ୍ଧ ହୋଇ ରହିଥିବ। ତା ସହିତ ମାନବ ମୁଣ୍ଡରେ ସଞ୍ଚିତ ହୋଇଥିବା ଅପମାନକୁ ପୋଛି ଦେବା ପାଇଁ କବି ଆହ୍ୱାନ କରିଛନ୍ତି। ସଫଳତାର ରାସ୍ତାରେ ଯେତେ ବନ ପର୍ବତ ସାଗର ବାଧାବିଘ୍ନ ଆସୁ ସେଥିପ୍ରତି ଭ୍ରୂକ୍ଷେପ ନ କରି ଆଗକୁ ବଢ଼ି ଅନ୍ଧକାରର କାରଗାରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବାକୁ ପରାମର୍ଶ ଦେଇଛନ୍ତି କବି। ହେଲା, ତାପରେ ଦେଖିବା ପରବର୍ତ୍ତୀ ପଂକ୍ତିକୁ। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା ଜାଗ ବନ୍ଧନ ହରା ଜାଗ ବନ୍ଧନ ହରା। ତ ପିଲାମାନେ ଦେଖ ଏହି ପଂକ୍ତିରେ କ'ଣ କହିଛନ୍ତି କବି ଦେଖ ନା ଏହି ପଂକ୍ତିରେ କବି ନବଯୁଗର ତରୁଣମାନଙ୍କୁ ଆହ୍ୱାନ କରି ଏହି ବାର୍ତ୍ତା ଦେଇଛନ୍ତି କି ଯଦି ମରୁପଥରେ ଯାତ୍ରା କରୁଛ ସେହି ପଥରେ ନିର୍ଝର ଝରଣା ସୃଷ୍ଟି କରିବାକୁ ଆହ୍ୱାନ କରିଛନ୍ତି, ଯଦ୍ୱାରା କେହି ଜଣେ ବି ତୃଷ୍ଣାରେ ପ୍ରାଣହାନି କରିବେ ନାହିଁ। ଅର୍ଥାତ୍ ଯେଉଁଠି ଆଶାର କିରଣ ନଥାଏ ସେଠି ଆଶାର ଆଲୋକ ଖେଳାଇ ଦେବାକୁ କବିଙ୍କର ଆହ୍ୱାନ ରହିଛି। ତାପରେ ତତ୍ ସହିତ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେବାକୁ ଯାଇ କବି କହିଛନ୍ତି କି ସେମାନେ ନିଜର ଅସାଧାରଣ ପ୍ରତିଭା ଓ ଜ୍ଞାନ ଦ୍ୱାରା ଦୀପ୍ତିମନ୍ତ ହୋଇ କୋଟି କୋଟି ପ୍ରଦୀପ ସମ ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ ତାରା ପରି କେତେକ ପୁରୋଧା ବ୍ୟକ୍ତି ମଧ୍ୟ ଆଶଙ୍କା ପ୍ରକାଶ କରିବେ, ସେମାନଙ୍କ ପ୍ରାଣରେ କମ୍ପନ ଜାତ ହେବ। ଏହି କଥା ଏହି ପଂକ୍ତିରେ କହିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପଂକ୍ତିକୁ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର ସମ୍ମୁଖେ ତବ କୁହଳି ରଚଇ ମୋହ ମମତାର ନୀର ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା ଜାଗ ବନ୍ଧନ ହରା ଜାଗ ବନ୍ଧନ ହରା। ତ ଦେଖ ଏହି ପଂକ୍ତିରେ କବି ତରୁଣ ପ୍ରାଣକୁ ଉଦ୍ବୋଧିତ କରି କବି ସୂଚାଇ ଦେଇଛନ୍ତି ଯେ ସେମାନଙ୍କର ନୂତନ ସନ୍ଧାନ ପଥରେ ନାନାବିଧ ଘାତ ପ୍ରତିଘାତ ବାଧାବିଘ୍ନ କଣ୍ଟକ ମୁଣ୍ଡ ଟେକିଛି। ସମାଜର ମୋହ ଓ ମମତା କୁହଳିକା ରଚନା କରି ତାକୁ ବାନ୍ଧି ରଖିଛି। ସେହି ତନ୍ଦ୍ର ବା ମୋହମାୟାର ନିଦ୍ରା ପରିତ୍ୟାଗ କରି ସେମାନେ ସାରା ଭୁବନକୁ ହସାନ୍ତୁ ବୋଲି କବି ଆହ୍ୱାନ ଦେଇଛନ୍ତି, ନୁହେଁ କି? ଏଠି ପଳାସିବ ତନ୍ଦ୍ରା ପରଶ। ତନ୍ଦ୍ରା ମାନେ କ'ଣ? ମାନେ ନିଦ୍ରା, ନିଦ୍ରା ହେଲା, ନିଦ୍ରାର ପରଶ, ବୁଝିଲା କି? ତ ଏ ଅଘୋର ଅନ୍ଧକାରରୁ ମୁକ୍ତି ହୋଇ ସେମାନେ ଭୁବନକୁ ହସାନ୍ତୁ ବୋଲି କବିଙ୍କର ଆହ୍ୱାନ ରହିଛି। ପିଲାମାନେ ତନ୍ଦ୍ରା ପରଶ ମାନେ ବୁଝିପାରିଲ ନା? ନା ଇଏ ମୋହମାୟାର ନିଦ୍ରା ବା ଆଳସ୍ୟର ନିଦ୍ରା ବା ଯେକୌଣସି ନିଦ୍ରା ହେଇପାରିବ। ନିଦ୍ରା ମାନେ ତନ୍ଦ୍ରା, ତନ୍ଦ୍ରା ପରଶ ମାନେ ନିଦ୍ରାର ପରଶ, ବୁଝିଲ? ତାପରେ ଯିବା ଆମେ ପରବର୍ତ୍ତୀ ପଂକ୍ତିକୁ। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନି ବିଜୟର ମାଳା ଜାଗ ବନ୍ଧନ ହରା ଜାଗ ବନ୍ଧନ ହରା। ତ ଏହି ପଂକ୍ତିରେ କବି ତରୁଣ ଗୋଷ୍ଠୀକୁ ଆହ୍ୱାନ କରି କହିଛନ୍ତି କି ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ନୂତନ ଭବିଷ୍ୟତ ପାଇଁ ଜାଗି ଉଠନ୍ତୁ, ବା ଏଇ ଅତୀତର ଜୀର୍ଣ୍ଣ ଜୀବନ ଚିରି ନୂତନ ଭବିଷ୍ୟତ ଜାଗି ଉଠୁ। ଆଉ ଏମାନଙ୍କର ରଥ
पीड़नर पर्वत को चूर्ण करू। कहार रथ? यही तरुण युवक मानकर रथ पीड़नर पर्वत को चूर्ण करू। समस्त जूप भांगी जाऊ। सेतेबेले जाई ए युवगोष्ठी विजयर माला पिंधि पारिबे। आउ सेतेबेले मानविकतार जयगान हेब एही समाज रे। तो पिला माने कविताटी को भल रूपे बुझिब। आउ जहाँ भी किसी डाउट अच्छी निजर मतामत कमेंट्स माध्यम देव। पिला माने एठी गोटे आसीबो कोन ना स्यंदन चूर्ण करुरे स्यंदन तब। स्यंदन माने रथ। चूर्ण करुरे रथ तुमर पीड़नर पर्वत माने एठी नवजुवक मानकर रथ जे कि पीड़नर पर्वत को चूर्ण कर दऊ। एठी एमिति कहे है। चंदन माने कौन? रथ अटे। तो ये बुझिला सब। आउ अर्गल माने मध्य जूप बोली जानी थव। अर्गल माने अरगल बा जूप बोली मध्य को कहा जाए। तो पिला माने एठी ओडिया मध्य किसी कठिन कठिन शब्द अच्छी ताको पिला माने देखे बुझिब। परवर्ती अध्याय आमे अन्यान्य विषय गुड़िक आलोचना करिबा। से पर्यंत जय हिंद।